बलांगीर सहर रे डेंगू आतंक सहरर पांच नंबर वार्ड आनंदनगर अंचलरु जणे 13 वर्ष वयसर बालक डेंगू रोगी चिन्हट हेबा परे जिला स्वास्थ्य विभाग पक्षरु प्रकाश पाइछि तत्परता। तबे संपृक्त डेंगू रोगी जणक बलांगीर भीमभोई मेडिकल कॉलेज डाक्तरखाना रे भर्ती हेबा परे सुस्थ रहितबा सूचना दिछंती भाराप्राप्त जिला मुख्य चिकित्सा और जनस्वास्थ्य अधिकारी। तबे ज्वर न छाडीबारु परिवार लोके तांकु बलांगीर भीमभोई मेडिकल कॉलेज डाक्तरखाना रे भर्ती करथिले। डाक्तरखाना रा शिशु रोग विभाग रे भर्ती करा जाई तांकु चिकित्सा करा जाउथिया बळे गत दिन तले शिशु जनक डेंगू रोग आक्रांत होइतिबा नै स्वास्थ्य विभाग चिन्हट करथिला। आक्रांत जनक डाक्तरखाना रे चिकित्सित हेबा सह सुस्थ रहितिबा नै संपर्कीय प्रकाश करिछंती। पौर कर्मचारी ओ जिल्ला स्वास्थ्य विभाग कर्मचारी माने आनंदनगर अंचल को तुहा ग्रस्त करि परिष्कार परिच्छन्नता सह मशा दाउरु रक्षा पाइबा को जनसचेतनता सृष्टि करुछंती। गत 2 वर्ष तले आनंदनगर पडार जने व्यक्ति डेंगू रोग शिकार होइ मृत्युबरण करथिले। तबे आनंदनगर अंचल रु पुणि जने डेंगू आक्रांत चिन्हट हेबा परे स्थानीय अंचल रे भयर वातावरण देखा दैथिबा नै କହିଲେ ଡକ୍ଟର ଆଜ୍ଞା କହିଲେ ଡେଙ୍ଗୁ ବାହାରିଛି ବୋଲିକି ଆଉ ତାପରେ ଫୋନ୍ ବି ଆସିଲା ଯେତେବେଳେ ପଜିଟିଭ ଏବେ ଠିକ୍ ଅଛି ଜ୍ୱର ଜ୍ୱର ଚାଲନ ଆଜ୍ଞା କହୁଥିଲେ ରିଲିଫ୍ କରିଦେମୁ ଆଉ ଗୋଟେ ଟେଷ୍ଟ ଲାଷ୍ଟ ଅଛି ଆଜି ସନ୍ଧ୍ୟାରେ ଦେଖିବେ ତାପରେ ରିଲିଫ୍ କରିଦେବା ବୋଲିଥିଲି। ଆଜି ଡେଙ୍ଗୁ ମେଡ଼ିକାଲ ଷ୍ଟାଫ୍ ଆସିଛନ୍ ଆଉ ସେ ଡେଙ୍ଗୁର ସବୁଟା ଦେଇଛନ୍ ଆଉ ବୁଝାଉଛନ୍ ଏନ୍ତା କର ସେନ୍ତା କର ବୋଲି କହୁଛନ୍ ସଫା ସୁତର ରଖ ବୋଲି କହୁଛନ୍। ନା ସନ୍ଦୀପ ବାଗ କାଣା କହିବେ ଯେଉଁଟା ଡେଙ୍ଗୁ ରୋଗୀ ପରେ କାଣା ଦେଖୁନ ଦୀର୍ଘ 2 ବର୍ଷ ତଳେ ବି ଆମର ଏରିଆରେ ଜଣେ ଡେଙ୍ଗୁରେ ଆକ୍ରାନ୍ତ ହେଇକରି ଦେହତ୍ୟାଗ କରିଥିଲେ ଆଉ ବର୍ତ୍ତମାନ ଗୋଟେ ଡେଙ୍ଗୁ ଫେର୍ ପେସେଣ୍ଟଟେ ବାହାରିଲେ ଯାହାର ଫଳରେ ଏଇନା ଗୋଟେ ବହୁତ ବଡ଼ ଭୟର ବାତାବରଣ ସୃଷ୍ଟି ହେଇଯାଇଛି ଆମର ଏଇ ଆନନ୍ଦନଗର ଅଞ୍ଚଳରେ। ନାଇଁ ନିଶ୍ଚିତ ଭାବରେ ଟିକେ ଆଉ ଟିକେ ମଶାରୀ ହଉ କିମ୍ବା DDT ଗୁଣ ହଉ ଜାଣା ବି ହଉ ଟିକେ ଏଇ ଏରିଆରେ ଟିକେ ଆଭେଲେବୁଲ କରାଲେ ଆମେ ଭାବୁଛୁ ସେଥିରେ କିଛି ଗୋଟେ ପ୍ରତିକାର ହେଇପାରବା ବୋଲି। ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର କୁବେର ଚନ୍ଦ୍ର ମହାନ୍ତ ଆଜି ଅପରାହ୍ନରେ ଆନନ୍ଦନଗର ପଡ଼ାକୁ ଯାଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି। ତେବେ ଜିଲ୍ଲାରୁ ଜଣେ ମାତ୍ର ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବାରୁ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର କୁବେର ଚନ୍ଦ୍ର ମହାନ୍ତ ପ୍ରକାଶ କରିଛନ୍ତି। ଆମେ ଯେମିତି ସ୍ପ୍ରେଡ୍ ନ କରୁ ଜଣେ ଯେ ସଫର କଲା ସଫର କରିଛି ତାକୁ ଆମେ ଟ୍ରିଟମେଣ୍ଟ କରୁଛୁ ହସ୍ପିଟାଲରେ ଆଡ଼ମିସନ ହେଇଛି ତା ପାଖରୁ ଅନ୍ୟ ରୋଗକୁ ଯେମିତି ନ ଯାଉ ସେଥିରେ ଆମେ ପ୍ରତି ଧ୍ୟାନ ଦେଉଛୁ। ଏଇ ଯେଉଁ ଏରିଆରେ ସେ ଆନନ୍ଦନଗରରେ କେଉଁଠି ନା କେଉଁଠି ବ୍ରିଡ଼ିଂ ସୋର୍ସ ଅଛି ଏଡ଼ିସ୍ ମସ୍କିଟୋର ଯେଉଁଥିପାଇଁ କି ଏଇଟା ତାକୁ କାମୁଡ଼ିଛି ତାକୁ ମ୍ୟାଲେରିଆ ଇଏ ଡେଙ୍ଗୁ ହେଇଛି ଅନ୍ୟ ବ୍ରିଡ଼ିଂ ସୋର୍ସକୁ ଆମେ ଡେଷ୍ଟ୍ରୟ କରିବୁ ମସ୍କିଟୋ ଯେମିତି ବୃଦ୍ଧି ନ ପାଉ ଏବଂ ଅନ୍ୟମାନଙ୍କୁ ଯେମିତି ସ୍ପ୍ରେଡ଼ ନ କରୁ। ବହୁତ ଭଲ ଅଛି ଆମେ ନଜର ରଖିଛୁ ଭଲ ଅଛି ସେ କାଲି ପରଦିନ ଭିତରେ ଡିସଚାର୍ଜ ହେଇଯିବ ସେ ବୁର୍ଲା ଭୀମଭୋଇ ମେଡ଼ିକାଲ କଲେଜରେ ଅଛି। ବର୍ତ୍ତମାନ ବଲାଙ୍ଗୀର ସହରରେ ଭୟ ଓ ଆତଙ୍କର ବାତାବରଣ ଖେଳିଯାଇଛି। ପୌର ପରିଷଦ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାନଗଲେ ସହରର ଅନ୍ୟ ଅଞ୍ଚଳଗୁଡ଼ିକରେ ମଧ୍ୟ ଡେଙ୍ଗୁ ରୋଗ ବ୍ୟାପିବା ନେଇ ଯଥେଷ୍ଟ ଆଶଙ୍କା ଦେଖାଦେଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।